ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହୁପ୍ରତୀକ୍ଷିତ ଆମେରିକା ଗସ୍ତ କାର୍ଯ୍ୟକ୍ରମ। September 22-25 ଯାଏଁ ଆମେରିକାରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ ପ୍ରଧାନମନ୍ତ୍ରୀ। କ୍ୱାଡ୍ ଜାତିସଂଘ ସାଧାରଣ ପରିଷଦ ଏବଂ ଅନ୍ୟ କେତେକ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ। ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହିବ ପ୍ରଧାନମନ୍ତ୍ରୀଙ୍କ ଏହି ଆମେରିକା ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ସହ ଗସ୍ତ କରିଛନ୍ତି ଭାରତର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। September 22 ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହୁପ୍ରତୀକ୍ଷିତ ଆମେରିକା ଗସ୍ତ କାର୍ଯ୍ୟକ୍ରମ। ନିଜର ଆମେରିକା ରହଣୀ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ତାଙ୍କ ସହିତ ଦେଶର ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଆମେରିକା ଗସ୍ତ କରିଛି, ଯେଉଁଥିରେ ରହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ ଏବଂ ଅନ୍ୟ କେତେକ ଉଚ୍ଚ ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକ କ୍ୱାଡ୍ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା, ଯାହା ୱାଶିଂଟନ୍ DC ଠାରେ 24 ତାରିଖ ଦିନ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏହାପରେ ଆମେରିକାର ରାଷ୍ଟ୍ରପତିଙ୍କ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କ୍ୱାଡ୍ ଦେଶର ସଦସ୍ୟ ଦେଶ ଜାପାନ, ଅଷ୍ଟ୍ରେଲିଆର ରାଷ୍ଟ୍ରମୁଖ୍ୟଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ଚଳିତ କ୍ୱାଡ୍ ବୈଠକରେ ସଦସ୍ୟ ଦେଶଗୁଡ଼ିକ ସାମ୍ନାସାମ୍ନି ବସି ଆଲୋଚନା କରିବାର ବ୍ୟବସ୍ଥା ହୋଇଛି। ମାତ୍ର କୋଭିଡ୍ ମହାମାରୀ ଯୋଗୁଁ 2021 ମାର୍ଚ୍ଚରେ ହୋଇଥିବା କ୍ୱାଡ୍ ବୈଠକ ଭର୍ଚୁଆଲ ମୋଡ୍‌ରେ ଅନୁଷ୍ଠିତ ହୋଇଥିଲା। ପୂର୍ବ କ୍ୱାଡ୍ ବୈଠକରେ ସଦସ୍ୟ ଦେଶଗୁଡ଼ିକ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ ସେଥିରେ କେତେ ପ୍ରଗତି ଘଟିଛି, ତାହା ଚଳିତ ବୈଠକରେ ଆଲୋଚନାର ଅଂଶ ହେବା ସହିତ ବିଭିନ୍ନ ଆଞ୍ଚଳିକ ପ୍ରସଙ୍ଗ ଏବଂ ପାରସ୍ପରିକ ସ୍ୱାର୍ଥ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। ଏହା ବ୍ୟତୀତ ଆଫଗାନିସ୍ତାନ ପରିସ୍ଥିତି ଏବଂ ଆତଙ୍କବାଦ ପ୍ରସଙ୍ଗରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସ୍ଥିରତା ଓ ନିଜ ନିଜର ସ୍ୱାର୍ଥ ରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ମଧ୍ୟ ମତ ରଖିବେ ସଦସ୍ୟ ଦେଶ। 25 ସେପ୍ଟେମ୍ବରରେ ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଥିବା ଜାତିସଂଘର 76ତମ ସାଧାରଣ ପରିଷଦ ବୈଠକରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷ ଏହି ବୈଠକର ବିଷୟବସ୍ତୁ ରହିଛି ବିଲ୍ଡିଂ ରେଜିଲେନ୍ସ ଥ୍ରୁ ହୋପ୍ ଟୁ ରିକଭର ଫ୍ରମ୍ COVID-19, ସ୍ଥାୟୀ ବିକାଶ, ଜାତିସଂଘକୁ ଅଧିକ ଶକ୍ତିଶାଳୀ କରିବା, ମାନବ ଅଧିକାରର ସୁରକ୍ଷା ଇତ୍ୟାଦି ପ୍ରସଙ୍ଗରେ ଆଲୋଚନାରେ ଭାଗ ନେବେ ପ୍ରଧାନମନ୍ତ୍ରୀ। 2020ରେ ମୋଦି ଭର୍ଚୁଆଲ ମାଧ୍ୟମରେ ଏହି ବୈଠକରେ ଯୋଗଦେଇ ଭାରତର ଆଭିମୁଖ୍ୟ ସମ୍ପର୍କରେ ସଦସ୍ୟ ଦେଶମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ବିଶ୍ୱ କେ ସବସେ ବଡ଼େ ଲୋକତନ୍ତ୍ର ହୋନେ କି ପ୍ରତିଷ୍ଠା ଔର ଇସକେ ଅନୁଭବ କୋ ହମ ବିଶ୍ୱ ହିତ କେ ଲିଏ ଉପଯୋଗ କରେଙ୍ଗେ। ଆମେରିକା ଗସ୍ତ କାଳରେ ଉପରାଷ୍ଟ୍ରପତି କମଲା ହାରିସ ଏବଂ ସେଠାକାର କେତେକ କର୍ପୋରେଟ ମୁଖ୍ୟଙ୍କ ସହ ମୋଦିଙ୍କ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ମୋଦିଙ୍କର 7ମ ଆମେରିକା ଗସ୍ତ। ରାଷ୍ଟ୍ରପତି ଭାବରେ ଜୋ ବାଇଡେନ୍ଙ୍କ ସହ ମୋଦିଙ୍କର ମଧ୍ୟ ଏହା ପ୍ରଥମ ସାକ୍ଷାତ, ତେଣୁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମୋଦିଙ୍କର ଏହି ଆମେରିକା ଗସ୍ତ କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।